ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରେଇ ନିର୍ବାଚନ ମଣ୍ଡଳୀ କୋରେଇ ବ୍ଲକ ପୂର୍ବକୋଟ ଗ୍ରାମର ମାଇକେଲ ନଗରାଜ ବେଆଇନ ବନ୍ଧୁକରେ ଗୁଳି ଫୁଟାଇ ସ୍ତ୍ରୀକୁ ହତ୍ୟା ଉଦ୍ୟମ। ସ୍ତ୍ରୀ କୋରେଇ ଥାନାରେ ଅଭିଯୋଗ ଦେବା ପରେ ବନ୍ଧୁକକୁ ଜବତ କରିବା ସହ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି କୋରେଇ ପୋଲିସ। ବନ୍ଧୁକ କେଉଁଠୁ ଆସିଲା, ତଦନ୍ତ ଜାରି ରହିଛି। ଥାନାରେ 1 ତାରିଖ ଦିନ, 1 ମେ ଦିନ ଆମର ସଞ୍ଜନା ଦାସ, ତାଙ୍କର ପୂର୍ବକୋଟ ଆଉ ସ୍ୱାମୀଙ୍କ ନାଁ ମାଇକେଲ ନାଗରାଜ, ସେ ଆସି ରିପୋର୍ଟ ଦେଲେ, ଲିଖିତ ଅଭିଯୋଗ କଲେ ଆଇଆଇସିଙ୍କୁ, ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା ଉଦ୍ୟମ କରିଛନ୍ତି ଗୁଳି ଫାୟାରିଂ କରିକିରି, ବନ୍ଧୁକ ଏ କରି। ତେଣୁ ଏ ସଂକ୍ରାନ୍ତରେ ଆଇଆଇସି 161 ନମ୍ବର କେସ୍ ରେଜିଷ୍ଟ୍ରି କଲେ। ତାପରେ ସଦଳବଳେ ଯାଇ କୋରିରେ ତାଙ୍କ ଘର ଉପରେ ଛାପା ମାରିଲେ, ରେଡ୍ କଲେ। କିନ୍ତୁ ସେ ଫାୟାରିଂ ପରେ ତୁରନ୍ତ ଫେରାର ହେଇଯାଇଥିଲା। ସେଠାରୁ ଆମର ସାଇଣ୍ଟିଫିକ ଟିମଙ୍କ ସହାୟତାରେ ଆଇଓ ଏବଂ ଆଇଆଇସି ଖୋକା ଜବତ କଲେ ଏବଂ ସେଦିନ ଗୋଟେ ଏସପି ଯାଜପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ଟିମ୍ ଗୋଟେ ଫର୍ମେସନ ହେଇଥିଲା। ଆଇଆଇସି ତାକୁ ଲିଡ୍ କରୁଥିଲେ। ଆଜି ଖବର ମିଳିଲା ଯେ ସେ ତା ଘରକୁ ଆସିଛି। ତେଣୁ ଆଜି ତାଙ୍କୁ ଗିରଫ କରାଗଲା। ଗିରଫ କରାଗଲା ପରେ ସେ ଯୋଉ ବନ୍ଧୁକରୁ ଫାୟାରିଂ କରିଥିଲେ, ସେ ବନ୍ଧୁକ ଜବତ ହେଲା। ତାଙ୍କର ଯୋଉ କୁହନ୍ତି ଲିଡିଂ ଟୁ ଡିସ୍କଭରି, ସେଟା ଘର ଭିତରେ ପୋତିକି ରଖିଥିଲା ଘରେ। ସେ ସେଠୁ ରିକଭରି ହେଲା ପରେ ସିଜର ହେଇଛି ସାକ୍ଷୀମାନଙ୍କ ସାମ୍ନାରେ। ସିଜର ହେଲେ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ। ଆଉ ତାଙ୍କର ଆମର ଫର୍ଦର ଯେତିକି ଆମର ଇନଭେଷ୍ଟିଗେସନ ରହିଛି, ତଦନ୍ତ ଜାରି ରହିଛି ଏବଂ ସେ କେଉଁଠୁ ବନ୍ଧୁକ ଆଣିଥିଲା, କେଉଁ ପରିସ୍ଥିତିରେ ଫାୟାରିଂ କଲା, ଏହା ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ତାକୁ ଆମେ ପଛରେ ଆପଣଙ୍କୁ ଜଣାଇବୁ। ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରାଯିବ। କୋରେଇ ବରୁଣ୍ଡେଇରୁ ହେମନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରମେୟ ଟିଭି।